ଦୀର୍ଘଦିନ ଧରିକି ଓଡ଼ିଶାର ଯେଉଁ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ମାଧ୍ୟମିକ ଶିକ୍ଷା ବା ସ୍କୁଲ ଶିକ୍ଷା ଯାହାକୁ ଆମେ କହିବା, ଏ ସ୍କୁଲ ଶିକ୍ଷା ଅତ୍ୟନ୍ତ ସଙ୍କଟ ଭିତରକୁ ଯାଇଛି ଏବଂ ଏ ସଙ୍କଟ ଭିତରକୁ ଯିବାର ବଡ଼ କାରଣ ହେଉଛି ଯେ ବାସ୍ତବରେ ଓଡ଼ିଶାର ଶିକ୍ଷାର ଯେଉଁ ବିଦ୍ୟାଳୟ ଶିକ୍ଷା ବା ଗଣଶିକ୍ଷାର ରୂପରେଖ କ'ଣ ହେବ ତାକୁ ନେଇକି ପୂର୍ବରୁ ଯେଉଁ ସବୁ ରିପୋର୍ଟ ପ୍ରକାଶ ପାଇଛି ବା ଯେଉଁ କମିଟି ସବୁ ବସିଛି, ଟାସ୍କଫୋର୍ସ ସବୁ ବସିଛି, ସେ ଟାସ୍କଫୋର୍ସର ରେକମେଣ୍ଡେସନ ଯାହା ସବୁ ଥିଲା ତାକୁ ଅଳିଆ ଗଦାକୁ ଫିଙ୍ଗି ଦେଇକି କିଛି ବାବୁ ଆଉ କିଛି ଅହଂଭାବ ଥିବା ମନ୍ତ୍ରୀ ଏମାନେ ତାଙ୍କ ଢଙ୍ଗରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନେଇଛନ୍ତି। ଯଦି ଆମେ ଦେଖିବା 2009 ମସିହାରେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଲା ପରେ ସେଥିରେ ଯେଉଁ ସବୁ ମାର୍ଗଦର୍ଶିକା ଥିଲା ବା ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାହା ଯାହା ସବୁ ନିର୍ଦ୍ଦେଶ ଥିଲା ତାକୁ ମଧ୍ୟ ସରକାର ଆନ୍ତରିକତାର ସହିତ କାର୍ଯ୍ୟକାରୀ କଲେ ନାହିଁ। ଯଦି ପୂର୍ବର ବିଭିନ୍ନ ରିପୋର୍ଟ ଏବଂ ରାଇଟ୍ ଟୁ ଏଜୁକେସନ୍ ଆକ୍ଟର ଯେଉଁ ସବୁ ନିର୍ଦ୍ଦେଶ ୟାକୁ ଯଦି କାର୍ଯ୍ୟକାରୀ କରାହେଇଥାନ୍ତା, ମୁଁ ଭାବୁଛି ଆଜି ଶିକ୍ଷାର ଏହି ବିକଳ ଚିତ୍ର ଆମେ ଦେଖିବାକୁ ପାଇନଥାନ୍ତେ। ଗୋଟେ ବଡ଼ ସମସ୍ୟା ଆମେ ଆପଣ ଯଦି ଦେଖିବେ, ଗୋଟେ ସମୟରେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଥିଲେ, ସ୍କୁଲ ଆଉ ଗଣଶିକ୍ଷାର ସଚିବ ଥିଲେ, ଆଉ ମନେଥିବ ସ୍କୁଲ ସବୁ ଚକଚକ୍ ଦେଖାଗଲା, ସ୍କୁଲ ସବୁ ରଙ୍ଗ ଦିଆଗଲା, ପାଚେରୀ କରାଗଲା। ସ୍କୁଲ ରଙ୍ଗ ଦେବା, ପାଚେରୀ କରିବା ଏବଂ ସ୍କୁଲ ଭିତରେ ଚାକଚକ୍ୟ ବଢ଼େଇବା, ଇଏ ଶିକ୍ଷାର ଗୋଟେ ଦିଗ। କିନ୍ତୁ ବଡ଼ ଦିଗଟା କ'ଣ? ବଡ଼ ଦିଗଟା ହେଉଛି ଗୋଟେ ଶିକ୍ଷାରେ ବା ଗୋଟେ ବିଦ୍ୟାଳୟରେ ଶିକ୍ଷକର କ୍ୱାଲିଟି କ'ଣ, ସେମାନେ କେମିତି ପାଠ ପଢ଼ାଉଛନ୍ତି, ତାଙ୍କର ଛାତ୍ରମାନଙ୍କ ପ୍ରତି ଛାତ୍ରୀମାନଙ୍କ ପ୍ରତି ଆଭିମୁଖ୍ୟ କ'ଣ, ସେମାନେ କେତେ ପ୍ରଶିକ୍ଷିତ, ଏଇ କଥାଗୁଡ଼ିକ ନିର୍ଦ୍ଧାରଣ କରେ ଗୋଟେ ଶିକ୍ଷାର ଗୁଣାତ୍ମକ ଦିଗ ପ୍ରତି।